ଫେଣ୍ଡିଗରାକ ମାନେ ଅଜୟ କୁମାର ଫେଣ୍ଡିଗରାକ ମୋ ପୁଅ ସିଏ କରେଇଛି। ଆରେ ସାନ ଯେମିତି ବ୍ଲଡ଼, ବଡ଼ ବି ସେମିତି ବ୍ଲଡ଼, ପୁତୁରା ବି ବ୍ଲଡ଼, ସୁବିଧା ଦେଖି ଯୋଡ଼ ସେ ବାହାରିବ ତାହେଲେ। ସେ ଅଜୟ କୁମାର ତାର ଏକଦମ କୁଣ୍ଡିଆ କୁଣ୍ଡି, ସେଇପା ସନ୍ତୋଷକୁ ଦେଇ ଟିକେଟ। ଆମରି ଘରେ ସବୁ କିଣା ଆକ୍ସନ କିଛି ମୋର ଦରକାର ନାହିଁ। ଜଟଣୀ ସବୁବେଳେ ସୁର ଭାଇ ପଛରେ ଅଛି, ଆଉ ଯେଉଁଦିନ ସୁର ଭାଇ ଜଟଣୀରେ ଯାହାକୁ ଥୋଇବ ସେ ମନକୁ ଆସିବ। ଆଜି ମୁଁ କେମିତି କହିବି, ଏ ଆଇ ସି ତାକୁ ଦେଇଛି, ତାପରେ ମୋ ବଡ଼ ପୁଅ ହେଉଛି ସେଥିରେ ପେଣ୍ଡି ଗରାକ, ସିଏ ସନ୍ତୋଷ ଜେନା କିଏ, ତାକୁ ବଡ଼ ପୁଅ ସିଦ୍ଧାର୍ଥ ନେଇଛି ଆସିସାରିଲା କଂଗ୍ରେସକୁ, ଆର ପୁତୁରା ଗୋଡ଼େଇଲା ସେ ପଳେଇଲେ ସେ ଦିଲ୍ଲୀରେ। ପୁଅର ଅଜୟ କୁମାର ଟିକେ ଭଲ ସମ୍ପର୍କ ବଢ଼ିଯାଇଛି, ସେ ପୁଅ ବସିକି ସେଇଠି ରହିଛନ୍ତି। ସେ ପେଣ୍ଡିଗରାକ ମାନେ ଅଜୟ କୁମାର ପେଣ୍ଡିଗରାକ ମୋ ପୁଅ ସିଏ କରେଇଛି। ଆଉ ଏଇ ଯାହା ହେଲେ ତ ମୋ ବ୍ଲଡ଼, ନା ନାଇଁ ସେ ମୋ ବ୍ଲଡ଼ ନୁହଁ। ଆରେ ସାନ ଯେମିତି ବ୍ଲଡ଼, ବଡ଼ ବି ସେମିତି ବ୍ଲଡ଼, ପୁତୁରା ବି ବ୍ଲଡ଼, ସୁବିଧା ଦେଖି ଯୋଡ଼, କିଛି ଅସୁବିଧା ନାହିଁ। ମୁଁ କହିପାରିବିନି, ମୁଁ ଭୁବନେଶ୍ୱର ଲୋକସଭାରେ କେବଳ ଆମର ରାମ ଜାନକୀ ପଟ୍ଟନାୟକ ପୁଅ ବେଗୁନିଆ ବଲଗଡ଼ରେ ତାକୁ ପାଇଁ ଲାଗିବି, ତାକୁ ଜିତେଇବି, ଆଉ କେଉଁଠି ଚର୍ଚ୍ଚ କରିବିନି। ମୋ ପୁଅ ପାଇଁ ବି ଯିବିନି, ପୁଅ ତ ବୋଲି ମୋ ପୁଅ ବୋଲି କ'ଣ ଜାଣିନ, ତମେ ଜାଣିନ ଆଉ ମୋ ପୁଅ ମୋ ବ୍ଲଡ଼ ଜାଣିନ, ଆଉ ସେ ବ୍ଲଡ଼ ମୋଠୁ ଚାରିଗୁଣୀ ତମମାନଙ୍କ ସେବା କରିବ। ସେ ବାହାରିବ ତାହେଲେ, ସେ ଅଜୟ କୁମାର ତାର ଏକଦମ କୁଣ୍ଡିଆ କୁଣ୍ଡି, ସେଇପା ସନ୍ତୋଷକୁ ଦେଇ ଟିକେଟ, ସେ ବଡ଼ ପୁଅ। ଆମରି ଘରେ ସବୁ କିଣା, ଆରେ ସୁର ଭାଇର ଖାତିର ନାହିଁ, ମୋ କେଉଁ ନେତାକୁ ଖାତିର ନାହିଁ, କେଉଁ ଦଳକୁ ଖାତିର ନାହିଁ, ମୋର କେବଳ ଲୋକକୁ ଖାତିର ଅଛି। କି ଆକ୍ସନ।